ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନେ। ଏହେଉଛି ମଧୁବାବୁଙ୍କ ଏନ୍ତୁଡ଼ି ସ୍ଥଳ ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ନୂଆ ରୂପ ପାଇଛି କିନ୍ତୁ ଅତୀତର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏଇଥିରେ ଲୁଚି ରହିଛି। ସେ ଧର୍ମ ପରିବର୍ତ୍ତନ କରିଥିଲେ ସତ, କିନ୍ତୁ ଲଢ଼ୁଥିଲେ ଉତ୍କଳ ପାଇଁ, ଉତ୍କଳର ଇଷ୍ଟଙ୍କ ପାଇଁ। ବ୍ରିଟିଶଙ୍କ ରାଜରେ ଲଢ଼ୁଥିଲେ ବ୍ରିଟିଶଙ୍କ ବିରୋଧରେ, ଉତ୍କଳର ରାଜାଙ୍କ ପାଇଁ, ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର। କାରଣ ସେ ଭାବୁଥିଲେ ଧର୍ମ ପରିବର୍ତ୍ତନ କଲେ ରାଷ୍ଟ୍ରୀୟତା ବଦଳେନି। ତାଙ୍କର ପ୍ରଚେଷ୍ଟାରେ 1936 ଏପ୍ରିଲ୍ 1ରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଆପଣ ଏକଥା ପିଲାବେଳେ ପଢ଼ିଥିବେ, ଅନୁପ୍ରାଣିତ ବି ହୋଇଥିବେ। ବର୍ତ୍ତମାନ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ସମୟ ସହିତ ଏହା ବଦଳିଛି, କିନ୍ତୁ ଏହେଉଛି ସେହି ରାସ୍ତା ଯାହାକୁ ମଧୁବାବୁ ପିଲାଦିନେ ତିଆରି କରିଥିଲେ। ଜନଭାଗିଦାରିତାରେ ବିକାଶ, ଓଡ଼ିଆଙ୍କ କଥା, ଉତ୍କଳର କଥା ଥିଲା ତାଙ୍କର ସବୁ ଭାବନାର ମୂଳ ଲକ୍ଷ୍ୟ। ମଧୁବାବୁ କଟକର ସୁନାରୂପାର ତାରକସି କାମ ପାଇଁ ଘରେ ଏକ କର୍ମଶାଳାର ଆୟୋଜନ କରୁଥିଲେ। କାରିଗରମାନଙ୍କୁ ତାଲିମ ଦେଉଥିଲେ, ସୁନାରୂପା ଓ ଅନ୍ୟ କଞ୍ଚାମାଲ କିଣିବା ଲାଗି ସେ କାରିଗରମାନଙ୍କୁ ଟଙ୍କା ଦେଉଥିଲେ। ବିକ୍ରି ହେଉ କି ନ ହେଉ, ସେମାନଙ୍କ କାମ ପାଇଁ ଦୈନିକ ବେତନ ଦେଉଥିଲେ। ଲଣ୍ଡନରେ ପ୍ରଦର୍ଶନୀର ଆୟୋଜନ ବି କରିଥିଲେ। ସେହିପରି ଉତ୍କଳ ଟାନେରୀର କଥା ଆମେ କେମିତି ଭୁଲିବା। ଉତ୍କଳ ଟାନେରୀ ଥିଲା କୋଅପରେଟିଭ ସୋସାଇଟି, ମାନେ ଜନଭାଗିଦାରିତାରେ ବିକାଶ। ମଧୁବାବୁ ଜଗନ୍ନାଥ ଜେନାମଣିଙ୍କ ମାତା ତମହି ସୂର୍ଯ୍ୟମଣି ପାଟ ମହାଦେଙ୍କ ପକ୍ଷରୁ ପ୍ରତିବାଦୀ ଭାବରେ ବ୍ରିଟିଶ ସରକାରଙ୍କର ଧର୍ମରେ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ମୋକଦ୍ଦମା ଲଢ଼ି ଜୟଲାଭ କରିଥିଲେ। ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ଏହି ମୋକଦ୍ଦମାଟି ବିନା ପାରିଶ୍ରମିକରେ ଲଢ଼ିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଦେଶ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ, ଭାଇସ୍ରାଇଙ୍କ ପରିଷଦର ପ୍ରଥମ ସଦସ୍ୟ। କଳା ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସହ ଲଢ଼ିବି, କିନ୍ତୁ ଆଜି ସେ ନିଜେ ଲଢ଼ୁଛନ୍ତି। ତାଙ୍କ ସହ ଜଡ଼ିତ ଅନେକ କିଛି ସ୍ମୃତି ଆଜି କାଳଗର୍ଭରେ। ଆପଣ ନିଜେ ନିଜକୁ ପଚାରନ୍ତୁ ତ, ଆମେ ଯାହାଙ୍କୁ ନେଇ ଏତେ ଗର୍ବ କରୁଛେ, ତାଙ୍କ ସହିତ ଜଡ଼ିତ ସ୍ମୃତିକୁ ଆମେ କେତେ ସାଇତି ରଖିଛେ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ୍ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।